ମୁଁ ଯେତେବେଳେ କହିଲି ଯେ 12 ମାସରେ 13 ପର୍ବ, ଆମର ଏଠି ନୂଆ ନୂଆ, ମୁଁ ଗର୍ବରେ କହୁଛି ମୁଁ ଗୋଟେ ଓଡ଼ିଆ। ଆପଣମାନେ ତାଳି ମାଇଲେ, ତାମାନେ ଜଣାପଡ଼ୁଛି ଆପଣମାନେ ଗର୍ବ କରନ୍ତି ଓଡ଼ିଆ ବୋଲି। ଏଭଳିଆ ମଞ୍ଚରେ ମୋତେ ଲାଗେ ଯେତିକି ଜଣ ବି ଥାନ୍ତି, ନୋ ଡାଉଟ୍ ସେମାନେ ଓଡ଼ିଶାକୁ ଏବଂ ଓଡ଼ିଆର ଲୋକକଳା, ଲୋକ ସଂସ୍କୃତିକି ଭଲ ପାଆନ୍ତି ବୋଲି ଏଇଠି ବସିଛନ୍ତି। ଅବଶ୍ୟ ଏଇମାନଙ୍କ ଭିତରୁ କିଛି ଅଛନ୍ତି ଯେଉଁମାନଙ୍କର ପିଲାମାନେ ଏଇଠି ନାଚ କରୁଛନ୍ତି, ନାଚ ନାଚ ସରିଲା ପରେ ସେମାନେ ପଳେଇବେ, କିମ୍ବା କିଏ ସମ୍ମାନ ପାଇବାର ଥିବ, ସମ୍ମାନ ପାଇଲା ମାତ୍ରେ ସେମାନେ ପଳେଇବେ। ବେଳେବେଳେ ଏଇ କଥାଟି ଭାରି ଚିନ୍ତା ଲାଗେ। ଏବଂ ମୋର ଗୋଟେ ଟିଭି ଶୋରେ ମୁଁ ଗୋଟେ ପାଲା ଗାୟକର ଚରିତ୍ର କରୁଥିଲି ଏବଂ ଜଣେ ପାଲା ଗାୟକଙ୍କ ସହିତ ମୁଁ ଦୀର୍ଘ ସମୟ ଧରିକି କଥା ହେଲି। ତାଙ୍କ ବାବଦକୁ ସେ କଥା କରିବା ଲାଗି ମୁଁ ତାଙ୍କୁ ଖାଲି ପଦେ କଥା ପଚାରିଲି, ଆଜ୍ଞା, ଆପଣଙ୍କର ବୟସ ଆସି 65 ବର୍ଷ ହେଲାଣି, ଆପଣ ପାଲା ଗାୟକ ଭାବରେ କାମ କରୁଛନ୍ତି, ୟା ପରେ ଆପଣ ଆଉ କାହାକୁ ଶିଖେଇଛନ୍ତି କି ଯେ ଆପଣଙ୍କ ପରେ ପାଲାକୁ ଆଗକୁ ନେବା ଲାଗି? ସେ କହିଲେ, ନା, କେହି ଶିଖୁନାହାନ୍ତି। ମୁଁ କହିଲି, ଆପଣଙ୍କ ପୁଅ? ନା, ମୋ ପୁଅ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼େ, ସଙ୍ଗୀତ ଡିପାର୍ଟମେଣ୍ଟରେ। ସିଏ ବି କହିଲା, ବାପା, ମୁଁ ପାଲା କରିବି ନାହିଁ। ମୁଁ ପଚାରିଲି, କାହିଁକି ମନା କଲା? ନା, ଆମେ ଦି ଜଣ ଦି ଦିନ ଯାଏ ଆମେ ଗୋଟେ ପାଲା କରିବା ଲାଗି ଯାଉ, 6 ଜଣ ଯାଉ। ଆମ ଗାଡ଼ି ଭଡ଼ା, ରହିବା, ଖାଇବା ଏବଂ ଆମ ପାଲା ଖର୍ଚ୍ଚ ବାବଦକୁ ଆମକୁ 5000ରୁ 7000 ଟଙ୍କା ମିଳେ। ଯେତେବେଳେ 6 ଜଣଙ୍କ ଭିତରେ ଭାଗ ହେଇଯାଏ, ସେଥିରେ ପାଲା ବାୟକ ଆଉ ତାପରେ ପାଳିଆ ଏମାନଙ୍କର ଭାଗ ବାଣ୍ଟ 25%, 21%, 14% କଲା ପରେ 5000 ଟଙ୍କାକୁ ଆମେ 6 ଜଣ କେତେ ଲେଖା ପାଉଥିବା, ଏଇ କଥାଟା ଯେତେବେଳେ ଆମ ପିଲା ବୁଝି ଯାଉଛନ୍ତି, ସେମାନେ କହୁଛନ୍ତି, ଇଲୋ ବାପା, ଆମେ ସେ ଜାଗାକୁ ଆଉ ଯିବାର ନାହିଁ କି କଳା ସଂସ୍କୃତିକି ବଞ୍ଚେଇ ରଖିବା ଦରକାର ନାହିଁ।